पड़ी गले बंधा के
ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ଆଉ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ପ୍ରୋଗ୍ରାମକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟସରେ ଆପଣଙ୍କ ମତାମତ ଲେଖନ୍ତୁ। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତାହେଲେ ନୂଆ ନୂଆ ଭିଡିଓ ଆମେ ଅପଲୋଡ୍ କଲେ ଆପଣଙ୍କୁ ଜଣାପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।